କାଲି ରାତିରେ ବାଡ଼ାପିଟା କରିକି ଆମ ବାହାର କରିଦେଇଛନ୍ତି। ଏବେ ଆମ ଶାଶୁ ଚାହୁଁଛନ୍ତି ଯେ ଘରେ ନ ରହୁ, ଆମେ ତାଙ୍କ ଝିଅ ରହୁ, ଆମେ ସେଇଟା ଚାହୁଁନୁ ସାର। ଆପଣଙ୍କ ଶାଶୁ କହୁଥିଲେ ଘର ଭିତରେ ତାଙ୍କେ ରୁହନ୍ତୁ, ଆମେ କିଛି କହିବୁନି। ମାନେ କିଏ ଝିଅ ଜ୍ୱାଇଁ ତ ଆପଣମାନେ? ହଁ ଆମେ କହୁଥିଲୁ ଯଦି ରହିବା ପାଇଁ ଝିଅ ଜ୍ୱାଇଁ ରଖୁଛ ତମେ ଉପରେ ଘରେ ରୁହ, ଆମ ହଜବେଣ୍ଡ ଦୁଇ ଜଣ ଆମେ ଦୁଇ ଜଣ ତଳେ ରହୁ, ସେମାନେ ରାଜି ନାହାନ୍ତି। ତମେ ବାହାରେ ରୁହ, ଯାହା ଯେବେ ଦରକାର ପଡ଼ିବ ହଜବେଣ୍ଡ ବୋଲି ଆସି। ଆପଣ ପୂର୍ବରୁ କେଉଁଠି ରହୁଥିଲେ, କେତେ ବର୍ଷ ବିବାହକୁ କେତେ ବର୍ଷ ହେଲା? ରହୁଥିଲି ବର୍ଷେ, ତାପରେ ମା ଘରେ ଅଛି, ଦେଢ଼ ବର୍ଷ ହେଲା ମା ଘରେ ଅଛି। ଫୋନ୍ ନାହିଁ, ଫୋନ୍ ବ୍ଲକ୍ କରିଦେଇଛନ୍ତି, ଫୋନ୍ କଲେ ଉଠେଇବ ନାହିଁ। ତାପରେ ଆମେ ଏସ୍ ପି ଅଫିସ୍ ହେଇଥିଲୁ। ଦୁଇ ଭଉଣୀ? ହଁ ଦୁଇ ଭଉଣୀ, ଦୁଇ ଯାହା ହେଇଛନ୍ତି, ଦୁଇ ଭଉଣୀ ଦୁଇ ଯାହା ହେଇଛନ୍ତି। ହଁ ଯେତେବେଳେ ଆପଣ ଏଠି ଆସିକି ଏଠି ଶାଶୁଘର ଆଗରେ ବସିଛନ୍ତି, ଶାଶୁଘର ଲୋକ ଆପଣଙ୍କୁ କିଏ ଡାକିଲେଣି କି? ହଁ ଆମ ଶାଶୁ ତ ଆସିଥିଲେ, ଏବେ ଦେଖିଲେ, ତାଙ୍କର ମାନେ କହୁଛନ୍ତି ଯାହା ଏବେ କିଛି କରିନାହାନ୍ତି ଆହୁରି କରିକି କହୁଛନ୍ତି, ଶାଶୁ ପଣିଆ ଦେଖେଇବେ ଆହୁରି ମାନେ ତାଗିଦ କରିକି କହୁଛନ୍ତି। ସେମାନେ କ'ଣ କ'ଣ କହୁଛନ୍ତି? ଆପଣ ତ ଘର ଭିତରେ ଥିଲେ, ଆପଣ କାହିଁକି ବାହାରକୁ ବାହାରିଲେ? କାଲି ରାତି ସାରା ଆମ ମାରପିଟ କରୁଛନ୍ତି, ଏବେ କହିଲେ କିଏ ମାରପିଟ? ଦୀପୁଅ ମାଆ ମିଶି ମାରପିଟ କରୁଛନ୍ତି। ଏବେ ସକାଳେ କହିଲେ କି ତମ ମାଆରୁ ଯାଅ, ଆମେ କହିଲୁ ଆମେ ଯିବୁନୁ, ଦେଢ଼ ବର୍ଷ ରହିଲୁ, କେତେ ଦିନ ରହୁ, ମୋ ବାପା ସମସ୍ତେ କେତେ ଦିନ ପୋଷିବ, ନା ଯୁଆଡ଼େ ଯାଉଛୁ ଯାଅ କହିବାର, ଆମେ ବସିଛୁ।